Hi friends, good morning. Kemiti achanti sanga mane asha karuchi bahut bhala thibe. To amara be sakala 8 ta pare helani. To ame aji program karuchu mamu ghar ku jibu. Mane akko mamu ghar ga buliya pai. To dekhiwa kemiti kon hochi. Manu video niyati bhabe share kariba. Tebe ame baharuchu to dekhiwa mamu ghare pahunchari mu apan manku video share karibi kemiti kon aji ra din ta jauchi. तबे मु रहौची त पहला टाइम रे मु देखाउची टिफिन सरला घर तो बाहर के पास छै बाहर टिफिन करू छ तो मु एडी बरा फराडी छणा उतला गरम गरम खाई देली जेटा बहुत बढ़िया लागला तापर दही भरा भी तापा करे छला तो बाबू हमर खाउ छन मु भी सेटि खाई देली देबी पूरा पेट फुल एबे हमें मामू घर के बाहर बा तो घर पास करे छ बाहर रु भुवनेश्वर रु बाहर रु तो जाईगी अजा घर देखाबा कि कोन हो छ तबे मु रहू छी टाटा तो फ्रेंड्स मुझे कटक रे गोटे बैनिका थिला तो सेठिक आम आसीचु तो मामू घर को जाऊ जेहेतु आई आ माई को पाई भाबिली साड़ी नेकी जिबा तो भाबिली एठू नै जिबा तो देखिली बड़ा बड़ा कलेक्शन अच्छी साड़ी तो आपण जो भेराइटर नहीं पारे कटन खंडुआ जहाँ भी अच्छी आमर सम्बलपुरी तो माई को पाई गोटे कटन सम्बलपुरी देखुची तापर माई को पाई देखी तो फास्ट माई को पाई देखी दी तापर माई को देखी तो मु देखुची मोर कौटा पसंद हम मुझे नेबी तो कतेटा देखी सारापर मत गोटे भल लगला तो सहीटा मुझे आपण मैंने आगे भिडियो देखिपर मुझे कौ शाढ़ीटा मैंने पसंद करपर मु माईकर शाढ़ी मध्य देखी तो माई को पाई मुझे खंडुआ नहीं तो आपण मैंने भिडियो आगु आगु देखिपर मुझे कौ शाढ़ी नहीं तो ये चलते देखा शाढ़ी केमती कौन अच्छी मुझे आप कलेक्शन भी देखे दूँ शाढ़ीर कलेक्शन कौ कौ टाइप रही अच्छी तो बहुत सुंदर कलेक्शन अच्छी शाढ़ी तो चलते देखा आगु आगु शाढ़ी गुड़ाक
ଏବେ ସାଲେପୁରରେ ପହଞ୍ଚି ଯାଇଛୁ। ତ ମିଠା ନେଇକି ବାହାରିଲୁ ଏବେ ଅଜାଙ୍କ ଘରକୁ। ତ ସେଠି ଯାଇ ଦେଖା ହେବ। ଏତେ ଖରା ଆଉ ଭିଡ଼ିଓ ଫିଡ଼ିଓ କରିବା ବି ଇଣ୍ଟରେଷ୍ଟ ନାହିଁ। ତ ଚାଲନ୍ତୁ ଯିବା ଏବେ। କ'ଣ ସାଇ ଭାଇ ଚାଲ ହାଇ କରିଦେଉନ। ଆରେ ନା କୁକୁର ଶୋଇଛି କିରେ ଜାଣିଥିବା ଆମର କ'ଣ ଆମର କିଏ ସାଇ ଭାଇ ଇଏ ହେଉଛନ୍ତି ଛୋଟ ଦିଅର ମୋର। ଆଉ ସାର୍ ତ ପ୍ରାୟ ଏଠି ପୁରା ଶୋଇଛନ୍ତି। ଆମେ ପୁରା ଥକି ଯାଇଛୁ ଖରାରେ ଆସିକି। ଆଉ ବ୍ଲକ୍ ଫ୍ଲକ୍ ବନା ବି ଇଚ୍ଛା ହେଲାନି। ତ ଏଠି ଭାଇ ଦୁଇ ଭାଇ ଜାଗାର ମାଡ଼ ଗୋଡ଼ ଆସୁ ଆସୁ ଆରମ୍ଭ। ତ ଆଜିର ଭିଡ଼ିଓ କିଛି ଆଉ ଦେଖେଇ ହେଲାନି। ତ ଦେଖିବା ରାତିରେ କ'ଣ ଖାଇବା ପିଇବା ହେଉଛି ସେୟାର କରିବା। ଆଉ ଏତେ ଖରାରେ ଆମେ ଆସିଲୁ ପୁରା ଥକିଗଲୁ ଶୋଇପଡ଼ିଲୁ। ଦୁଇ ଭାଇ ଯାଙ୍କର ମାଡ଼ ପିଟା ଲାଗିଛି। ଏମିତି ହେଉଛନ୍ତି ସବୁ। ଆମେ ଏଠି ବସିଛୁ ଆଉ କ'ଣ କରିବା ଖାଇବା ପିଇବା କ'ଣ ହବ ନା କ'ଣ ସାଇ ସାଇ ପାଇଁ ଗୋଟେ ଜିନିଷଟା ଆସିଛି। ସାଇ ପାଇଁ ଗୋଟେ ଜିନିଷଟା ଆସିଛି ଲୁଚେଇକି ରଖିଛି। ଗୋଟେ ଜିନିଷଟା ଆସିଛି ଲୁଚେଇକି ରଖିଛି। ଚକୋଲେଟ୍ ଦେବି ଯଦି ଏଠି ବସିକି ଯେ କଥା ହବ ମୋ ସାଙ୍ଗରେ। ଚକୋଲେଟ୍ ନା ମୋ ବ୍ୟାଗରେ ନାହିଁ। ତ ଫ୍ରେଣ୍ଡସ୍ ଆମେ ଏବେ ବାରିପଟେ ବସିଛୁ। ଆଇ ସାଇ ତ ମାଇଁ ସାର୍ ମଧ୍ୟ ସମସ୍ତେ ଆମେ ଏଠି ବସିକି ବାରିପଟେ ଖଟି କରୁଛୁ। ତ ଏଠି ମାଇଁ କଟାକଟି କରୁଛନ୍ତି। ତ ଆମେ ଚିକେନ୍ ରୋଷେଇ କରିବୁ। ବାରିପଟେ ଚୁଲିରେ ଆମର ଚିକେନ୍ ରୋଷେଇ ହେବ। ତ ସାର୍ ବନେଇବେ ଆଜି ଚିକେନ୍ କଷା। ତ ଏପଟେ ମାଇଁ ତାଙ୍କର କଟାକଟି କରିକି ଯୋଗାଡ଼ିକି ଦେଉଛନ୍ତି। ତ ସାର୍ ବନେଇବେ ହାଣ୍ଡିରେ ପୁରା ବନେଇବ ଚୁଲିରେ ମଧ୍ୟ ଚିକେନ୍ କଷା। ତ ପୁରା ମସଲାକୁ ଛେଚି ଛାଚିକି ମାନେ ପୁରା ଦେଶୀ ଟାଇପ୍ର ବନୁଛି ଆମର ଚିକେନ୍ କଷାଟା। ଆଉ ରେସିପିଟା ମୁଁ ଦେଖେଇ ପାରୁନି କାହିଁକିନା ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ସେଥିପାଇଁ ମୁଁ ଏମିତି ନର୍ମାଲ୍ ଦେଖେଇ ଦେଉଛି ସାର୍ କେମିତି କ'ଣ କରୁଛନ୍ତି। ଆଉ ମାଇଁ ଯୋଗାଡ଼ିକି ଦେଉଛନ୍ତି। ମୁଁ ଏଇଠି ବସିକି ଫୋନ୍ରେ ଭିଡ଼ିଓ ବନାଉଛି। ତ ମୁଁ ଫ୍ରି ହୋଇଯାଇଛି। ତ ମୋର ଆଜି ରୋଷେଇ ନାହିଁ। ତ ସାର୍ଙ୍କର ହାତ ରୋଷେଇ ଖାଇବା। ତ ଏପଟେ ରୋଷେଇ ଚାଲିଛି ସେପଟେ ମଜା ବି ଚାଲିଛି ଗପସପ ବି ଚାଲିଛି। ତ ବହୁତ ବଢ଼ିଆ ମଜା ବି ହେଉଛି ଏଠି। ତ ଦେଖନ୍ତୁ ସାର୍ କେମିତି କ'ଣ ରୋଷେଇ କରୁଛନ୍ତି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି କ'ଣ ହେଉଛି ସମସ୍ତଙ୍କର କହିଦେଲ ସବୁ ଆଜି କ'ଣ ଫିଷ୍ଟ ହେଉଛି ଆମର ବି ଫିଟ୍ ହେଉଛି ଫିସ୍ କ'ଣ କ'ଣ ରୋଷେଇ କ'ଣ ହେଉଛି ଚିକେନ୍ ଆଉ ମଟନ୍ ମଟନ୍ କୋଉଠି ମଟନ୍ ହେଉଛି ମିଛ କହୁଛ ସବୁ ମଟନ୍ ଏଇଟା ମଟନ୍ ବୋଲି ଦେଖାଯାଉଛି ଚିକେନ୍ କୁ ଯଦି ମଟନ୍ ବାବା କାହାକୁ କହିଲେ ଏଇଟା ବା ଚିକେନ୍ଟା ଭାଇ କନା ଖାଇ ପକେଇଲାଣି ଚିକେନ୍ କଷା କ'ଣ ତମେ କ'ଣ ଖାଇ ପକେଇଲାଣି ଭଲ ହଉଛି ସିଏ ଖାଇବାକୁ ଯା ଭାଇ ସାଙ୍ଗରେ ଖାଇ ପକା ଟେଷ୍ଟ ଟିକେ କରିବା କେମିତି ହେଇଛି ଗରମ ଏତେ ହେଇଛି ଟେଷ୍ଟି ଆଉ କ'ଣ ଭଲ ମୁଁ ଖାଲି ଝୋଳ ଖାଇଲି ଏତେ ଗରମ ଖାଇବନି ଖାଇଲେ ମୁଁ କହିବି ଏଇଟା ଏଇଟା ମୋର ଏଇଠି ସବୁ ଆମର ଚାଲିଛି ଚାଖଣା କ'ଣ ଲିକୁନ ଭଲ ଲାଗୁଛି କ'ଣ ଭଲ ଏଇ ଚୁଇଁ ଭଲ ଲାଗୁଛି ତତେ ଝିଅ ସାଇ ସାଇର ମୁହଁଟା ଦେଖାଯାଉନି ମୁଣ୍ଡଟା ଦେଖାଯାଉଛି ଇଏ ବାବୁ ପୁରା ଖାଇବାରେ ବ୍ୟସ୍ତ।